ତାପରେ ଏଇଟା ଆଣ ପ୍ରସ୍ତୁତ ହେବା ପାଇଁ ରଖାହେଇଛି। ଏଇଟା ହେଉଛି ଆମର ବିରି, ବିରିକୁ ଭିଜା ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବିରି ଦେହରେ କିଛି ବିରି ଚାଉଳ ଧୁଆ ହେଉଛି। ପୁରା ଭଲସେ ଧୋଇଦେବେ, ଚୋପା ଯେମିତି ଛାଡ଼ିଯିବ ବିରିରୁ ଭଲସେ। ଦେଖନ୍ତୁ କେତେ ସୁନ୍ଦର ସେ ଚୋପା ଛାଡ଼ି ଆସିଲାଣି। ଏଇଟା ପୁରା ଭିଜେଇକିନା ରଖିଦେବେ। ବୁଢ଼ା ଚକୁଳି ପାଇଁ ପ୍ରଥମେ ଅରୁଆ ଚାଉଳ ଭିଜେଇଦେବେ। ଭିଜେଇ ସାରିଲା ପରେ ତାପରେ ତାକୁ ଛାଣିକି ଏଭଳି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ ଆମର କେତେ ସୁନ୍ଦର ସେ ଚୂନା ହେଇଯାଇଛି। ତାପରେ ତାପରେ ଏଇଟା ଆଣ ପ୍ରସ୍ତୁତ ହେବା ପାଇଁ ରଖାହେଇଛି। ଏଇଟା ହେଉଛି ଆମର ବିରି, ବିରିକୁ ଭିଜା ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବିରି ଦେହରେ କିଛି ଚୁନା ମିଶିବ, ଭଲସେ ଏମିତି ଗୋଳେଇଦେବେ। ଅଟା ବିରି ଆଉ ଚାଉଳ ଚୁନା ପଡ଼ିଛି, ପାଣି ଲୁଣ ବଟା ହେଇଥିବା ବିରି ସାଙ୍ଗରେ ଚାଉଳ ଗୁଣ୍ଡକୁ ମିକ୍ସ କରିଦେବେ, ଏମିତି ଗୋଳେଇବେ। ତାପରେ ନଡ଼ିଆ ଛେନା, ତାପରେ କୋରା ହେଇକି ରଖିଥିବା ନଡ଼ିଆକୁ ପକେଇବେ। ତାପରେ ଅଦା ଛେଚା ଟିକେ, ତାପରେ ଛେନା ପକେଇବେ। ଛେନା ଏମିତି ଭାବରେ ପକେଇକି ଭଲସେ ମିକ୍ସ କରିଦେବେ। ମରିଚ ଗୁଣ୍ଡ, ଚକୁଳିରେ ଗୁଡ଼ ହିଁ ଦେବେ। ଗୁଡ଼ ପଡ଼ିଲା, ଏଥିରେ କ'ଣ ଚିନି ଦେଇ ହେବନି କି? ଚିନି ବି ଦେଇପାରିବେ ତ? ଆପଣ ଯଦି ଚାହିଁବେ ଚିନି ବି ଦେଇପାରିବେ। ଗୁଡ଼ ଦେଲେ କଲର୍, ମାନେ ଚକୁଳି ପିଠା ଭଳିଆ ଦେଖାଯିବ ନା? ସେ ଗୁଡ଼ ଦେଲେ ତା କଲର୍ ଟିକେ ଗୋଟେ ଅଲଗା ପ୍ରକାର ଆସିବ। ଗୁଡ଼ଟି ଦେଲେ କଲର୍ ବି ଭଲ ଆସିବ, ନାଲି ନାଲି ଭଳି ଦେଖାଯିବ ପୁରା ପିଠାଟି। ଏପଟେ ଆମର ପ୍ରସ୍ତୁତ ହେଇଯାଇଛି ଆଣ। ଏଇଟା ହେଉଛି ସରୁ ଚକୁଳି ପାଇଁ, ଏପଟେ ହେଉଛି ବୁଢ଼ା ଚକୁଳି। ସରୁ ଚକୁଳି ପାଇଁ କ'ଣ କହିଲ ଟିକେ? ଖାଲି ଖାଲି ବିରି ଆଉ ଚାଉଳ, ବିରି ଆଉ ଚାଉଳ ଚୁନାକୁ ଭିଜେଇକି ହିଁ ଶିଳରେ ବାଟିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ହେଉଛି ଖାଲି ସାଧା ଚକୁଳି, ଆଉ ଏଇଟା ହେଉଛି ବୁଢ଼ା ଚକୁଳି। ବୁଢ଼ା ଚକୁଳିର କଲର୍ଟା କେମିତି ଆସୁଛି ଦେଖନ୍ତୁ, ସବୁ ପଡ଼ିଯାଇଛି, ସେଥିପାଇଁ କଲର୍ଟା କେତେ ଆସୁଛି। ଆହୁରି ହେଇସାରିଲା ପରେ କଲର୍ଟା ଆହୁରି ସୁନ୍ଦର ଦେଖାଯିବ। ଆଉ ଏଇଟା ନର୍ମାଲ ଚକୁଳି ଯେମିତି ଦେଖାଯାଏ, ହ୍ୱାଇଟ୍ ଦେଖାଯାଏ, ସେମିତି ହିଁ ତାର କଲର୍ ଆସିବ। ତ ଏବେ ହେଇଗଲା ପ୍ରସ୍ତୁତ, ଏବେ ତିଆରି ହେବ ବୁଢ଼ା ଚକୁଳି ଆଉ ସାଧା ଚକୁଳି, ସରୁ ଚକୁଳି। ବୁଢ଼ା ଚକୁଳି ପାଇଁ ଏବେ ତାୱା ଗରମ ହେଇଆସିଲାଣି, ତେଲ ପକେଇବେ। ଭଲସେ ତାୱାଟା ଗରମ ହେଇଆସିଲେ ସବୁବେଳେ ଘରେ ତ ସାଧା ପିଠା କରିକି ଖାଉଥିବେ ସାଧା ଚକୁଳି, କିନ୍ତୁ ବୁଢ଼ା ଚକୁଳି ନାଁଟା ଯେମିତି, ମାନେ ଏମିତି ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ। ମୋତେ ତ ସବୁବେଳେ ଭଲ ଲାଗେ ବୁଢ଼ା ଚକୁଳି, ସାଧା ଚକୁଳି ଠାରୁ ଏଥିରେ ମାନେ ଖାଲି ଏଇଟା ଖାଇ ହେଇଯିବ, ମିଠା ମିଠା ଲାଗିବ। ତାପରେ ପୁର ଯେଉଁ ମିଶିଛି ନଡ଼ିଆ ଛେନା, ତା'ର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ।
ଭଲ ସେ ତେଲ ଦେବେ, ଦେଖନ୍ତୁ କେତେ ସୁନ୍ଦର ସେ ପୁରା ପିଠାଟା ଲେଉଟି ହେଇଯାଉଛି। କଲର୍ଟା ଦେଖନ୍ତୁ କେମିତି ଆସୁଛି, ପୁରା ନାଲି ନାଲି ଭଳି ହେଇଯିବ କଲର। ନର୍ମାଲ ଚକୁଳିରେ ଏମିତି କଲର୍ ଆସେନି, ଯେହେତୁ ସାଧା ଚକୁଳି ବି ଏବେ ଆମର ପ୍ରସ୍ତୁତ ହେଇଗଲା ବୁଢ଼ା ଚକୁଳି। ଆପଣମାନେ ଏମିତି ଭାବରେ ଘରେ କରିକିନା ଖାଆନ୍ତୁ ଥରେ, ଓଷା ବାରରେ ହଉ କି ନର୍ମାଲ ଏମିତି କୌଣସି ଅକେଜନ୍ ହଉ କି ନର୍ମାଲ ଡେରେ ବି ଆପଣମାନେ କରିପାରିବେ, ଯଦି ଇଚ୍ଛା ହଉନି ସାଧା ଚକୁଳି ଖାଇବା ପାଇଁ। ତ ଏମିତି ଥରେ ବୁଢ଼ା ଚକୁଳି କରିକି ଘରେ ଖାଆନ୍ତୁ, ଆଉ କମେଣ୍ଟ କରନ୍ତୁ ଆମର ଆଜିର ଭିଡ଼ିଓଟି କେମିତି ହେଇଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ଡୁ ନଟ୍ ଫର୍ଗେଟ୍ ଟୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ଗାଇଜ୍ ଟେକ୍ କେୟାର, ବାଏ ବାଏ, ସି ୟୁ ସୁନ୍, ଲଭ୍ ୟୁ ଅଲ୍।